ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁଥିରେ କି ଦେଖିବାର ଥିବେ ଆପଣ ରାଉରକେଲା ଡେଭଲପମେଣ୍ଟ ଅଥରିଟି ତରଫରୁ ଆସିଛି। ବଟ୍ ଏଠି ଆପଣ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କ ଅମିନ ପାଇଁ ପଦବୀ ଆସିଛି, ବହୁତ ବଡ଼ ପଦବୀ। ତେବେ ଏଥିରେ କିପରି ଆବେଦନ କରିବେ, କ'ଣ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ତା ସହିତ ଏଥିରେ ଆପଣ ସବୁଠୁ ବଢ଼ିଆ, କୌଣସି ପରୀକ୍ଷା ନାହିଁ କି କୌଣସି ଫି ବି ଦେବାକୁ ପଡ଼ିବନି, ପୁରା ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିନେବା ପୁରା ଡିଟେଲ୍ସଟି କ'ଣ ରହିଛି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍ଟାକି ରାଉରକେଲା ଡେଭଲପମେଣ୍ଟ ଅଥରିଟି ତରଫରୁ ଆସିଛି। ପଦବୀ କ'ଣ ନା, ଆପଏଣ୍ଟମେଣ୍ଟ ଅଫ୍ ଅମିନ୍। ଦେଖିପାରୁଥିବେ ଆପଣ ରାଉରକେଲାରେ ହିଁ ଆପଣ ନିଯୁକ୍ତି ମିଳିବ ଓଡ଼ିଶା ଭିତରେ, କିନ୍ତୁ ଆପଣମାନେ ସମସ୍ତ ଜିଲ୍ଲାର ପିଲାମାନେ ଏଥିରେ ଆବେଦନ କରିପାରିବେ। ତେବେ ପୋଷ୍ଟ କଥା କହିବେ, ଦେଖିପାରୁଥିବେ ଅମିନ ପଦବୀ ପାଇଁ ତିନି ଗୋଟି ପୋଷ୍ଟ ଅଛି। ତ ଆବେଦନ କ୍ୱାଲିଫିକେସନ୍ କ'ଣ ରହିଛି ଏଜୁ କରୁଛନ୍ତି ନା, ପ୍ରଥମେ ଆପଣ ପ୍ଲସ୍ ଟୁ କରିଥିବେ ୱିଥ୍ ସର୍ଭେ ଟ୍ରେନିଂ ମଧ୍ୟ ଆପଣଙ୍କର ଥିବ। ତେବେ ସେଟା ଯଦି ନଥିବ ତେବେ ଆପଣ ଡିପ୍ଲୋମା ଇନ୍ ସିଭିଲ୍ ଯଦି କରିଥିବେ ତେବେ ସେଟା ବି ହେବ। ଯଦି ସେଟା ବି ନାହିଁ ତେବେ ଆପଣ ITI କରିଥିବେ, ଯେଉଁଟାକି ଟ୍ରାନ୍ସମ୍ୟାନ୍ ଯଦି ଆପଣ ITI କରିଥିବେ ତେବେ ଏହି ତିନୋଟି ଭିତରୁ ଯାହା ବି ଥିଲେ ଆପଣ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ମିନିମମ୍ ଯେଉଁ ଏଜ୍ ଲିମିଟ୍ କେତେ ଅଛି ନା, ଆପଣଙ୍କର 21 ରୁ 35 ବର୍ଷ ବୟସ ଭିତରେ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଯେଉଁ ଜବ୍ଟି ଯେଉଁ ଆପଣ ଗୋଟେ ବର୍ଷ ପାଇଁ ରହିବ, ତାପରେ ପୁଣି ଏକ୍ସଚେଞ୍ଜ ହୋଇକି ଏମିତି ପୁଣି ଆହୁରି ମଧ୍ୟ ବଢ଼ି ବଢ଼ି ଚାଲିବ, କାହିଁକିନା ଏମିତିରେ ସବୁ ଜବ୍ ଆସ୍ତେ ଆସ୍ତେ ଏମିତି ହୋଇସାରିଲାଣି କି ଗୋଟିଏ ବର୍ଷ ପାଇଁ ରହୁଛି, ତାପରେ ପୁଣି ଏକ୍ସଚେଞ୍ଜ ହୋଇକି ପୁଣି ଗୋଟେ ଗୋଟେ ବର୍ଷ ବଢ଼ି ଚାଲିଛି। ତ ଯାହା ହେବ ଏଇଭଳି ଭାବରେ ହେଲା, ତେବେ ଆପଣ ଯେତେବେଳେ ଆବେଦନ କରିବେ ଆପଣଙ୍କୁ ଗୋଟେ ମୁଁ ଦେଇଛି ଡେସ୍କ୍ରିପ୍ସନ୍ ଲିଙ୍କ୍, ଯାହାର ମଧ୍ୟ ଆପ୍ଲିକେସନ୍ ଫର୍ମ ଅଛି। ତ ସେ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ 2 ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫି ଦେଖିପାରୁଥିବେ, ତା ସହିତ ଆପଣଙ୍କର ଫ୍ରଣ୍ଟରେ ନିଜର ସିଗ୍ନେଚର୍ ଥିବ, ତା ସହିତ ଆପଣ ପ୍ରୁଫ୍ ଅଫ୍ ରେସିଡେନ୍ସ, ଏମିତି ସେଲ୍ଫ ସାର୍ଟିଫିକେଟ୍, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ଯେଉଁ ମାର୍କସିଟ୍, SSC ଏକ୍ଜାମ୍ ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍, ତ ଏହିସବୁ ସାର୍ଟିଫିକେଟ୍ ସବୁ ଆପଣ ଯେଉଁ ରହିଲା ଯେଉଁ ଫର୍ମ ଆପ୍ଲିକେସନ୍ ଫର୍ମ, ତ ଏହିସବୁକୁ ଆପଣ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ଼ ପୋଷ୍ଟ ନହେଲେ କୋରିଅର ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଦେଖିପାରୁଥିବେ ଆପଣ କେଉଁଠିକୁ ପଠାଇବେ ନା, ଦ ସେକ୍ରେଟାରୀ RDR ରାଉରକେଲା, ଉଦିତ ନଗର ରାଉରକେଲା, 7690012 ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଏଇ ଆଡ୍ରେସ୍ରେ ଆପଣ ପଠାଇବାକୁ ପଡ଼ିବ। 16/8/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିଦେବାର ଅଛି, ସ୍ପିଡ଼ ପୋଷ୍ଟ, ରେଜିଷ୍ଟ ପୋଷ୍ଟ ନହେଲେ କୋରିଅର ମାଧ୍ୟମରେ। ତେବେ ଏଇ ଥିଲା କିଛି, ତା ସହିତ ଆପଣଙ୍କୁ ଲାଷ୍ଟରେ ଅଛି ଗୋଟେ ଆପ୍ଲିକେସନ୍ ଫର୍ମାଟ୍, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖିପାରୁଥିବେ ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ତ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ସିମ୍ପଲି ଯେଉଁଠୁ ଯାହା ବି ମାଗିଛି ଆପଣ ଠିକ୍ଠାକ୍ ଭରିକି ଆପଣଙ୍କୁ ପଠାଇଦେବାକୁ ପଡ଼ିବ ବାସ୍ ପୋଷ୍ଟାଲ ମାଧ୍ୟମରେ। ତ ବାସ୍ ଏହିପରି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍। ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଯଦି ଆପଣଙ୍କ ପାଖରେ ଏମିତି ଯୋଗ୍ୟତା ଅଛି, ଠିକ୍। ଯଦି ନାହିଁ ତେବେ ନିହାତି ଭାବରେ ଏଇ ଭିଡ଼ିଓ ଗୋଟେ ସେୟାର କରିଦିଅନ୍ତୁ, ସାୟଦ ଆପଣଙ୍କ ସେୟାରରେ ଆଉ କାହାର ମଧ୍ୟ କିଛି ବି ଭଲ ହୋଇପାରେ, ସେମାନେ କେହି ବି ଆବେଦନ କରିବା, ନିଶ୍ଚିତ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ବାଏ।